ଏବେ ଶୁଣୁ ହଁ କ'ଣ କହୁଥିଲି ଶୁଣ ଟିକେ ଭାଇ କହୁଥିଲି କହିଲେ କେରଳ ଯିବା କଥା ଟିକେ କଥା ହେଉଛି ଟିକେ ଖାଲି ଶୁଣ ଏବେ କେରଳ ସବୁ ଲୋକ ବାକ ସବୁ ପଳେଇଲେଣି ତାମିଲନାଡୁ ସବୁ ଗଲେଣି ଚେନ୍ନାଇ ସବୁ ଗଲେଣି ହଁ ଆଉ ତୁ ଆସିବୁନୁ ହଁ ଆଉ ସମସ୍ତେ ଯାଇକିରି ପଇସା ପତ୍ର କମେଇକିରି ସମସ୍ତେ ଡେଭଲପ ହେଇକି ଗାଡ଼ି ଗୁଡ଼ା କିଣିଲେଣି ଅଟୋ କିଣିଲେଣି କାର କିଣିଲେଣି ବୁଲର କିଣିଲେଣି ହଁ ତୁ ଓଡ଼ିଶାରେ ପଡ଼ିକି ରହୁଛୁ ଆଉନୁ ମତେଲେ ଯିବା ମୁଁ ବଢ଼ିଆ କମ୍ପାନୀ ଗୋଟେ ଦେଖିଛି କାମ କରିବୁ ବୋଇଲେ ଆଇବୁ ବୋଇଲେ କିରି ସିନା ସେଇଠି ପୁରା ମାଲାମାଲ ହବୁ ମୁଁ ଲାଷ୍ଟ ସିଟ୍ରେ ରହୁଛି ତିରୁବନନ୍ତପୁରମ ଜାଗାରେ ଆଉ କୋଉ ବିଶ୍ୱାସ କରୁନୁ ବୋଇଲେ ମୁଁ ତିରୁବନନ୍ତପୁରମରେ ରହୁଛି ବଡ଼ ବଡ଼ ପଇସା ଏଡ଼େ ପଇସା କାଟା କାଟା ଆମ ଓଡ଼ିଶାରେ ପଇସା ନାହିଁ ହେଲେ ଓଡ଼ିଶାରେ ପଇସା ଦଉନାହାନ୍ତି ହେଲେ କେରଳ ଆଡ଼େ ଆକା ପଇସା ବେଶୀ ଅଛି ତୁ କେରଳକୁ ପଳିଆ କେରଳ ଆଡ଼େ ଆଇବୁ ବୋଇଲେ କାଟା କାଟା ଟଙ୍କା ଧରିବୁ ଗାଡ଼ି ସାଙ୍ଗେ ସାଙ୍ଗେ କିଣିବୁ 3 ମାସରେ ଗାଡ଼ି ଠିଆ କରିବୁ 5 ମାସରେ ଗାଡ଼ି ଠିଆ କରିବୁ ସୁନା ରୂପା ଅଳଙ୍କାର କରିବୁ ତୁ ଖାଲି ଗାଁ ଏଇଠିକି ଆଇକି ଦେଖୁଛୁ ମୁଁ ପୁରା ହିରୋ ଦେଖେ ମୋ ଟାଇମ୍ ଦେ ଖାଲି ମୁଁ ଟିକେ ଚାଲିଲେ ନାହିଁ କି ଚାଲିକି ଆଇଲେ ମତେ 5 ଲୋକ ଅନଉଛନ୍ତି ଆଉ ଗାଁରେ ଥିଲେ ନାହିଁ କି ଏମିତି ହଉଥିଲି ସେଥି ଯୋଗୁ ତତେ ମୁଁ କହୁଛି ତୁ ଜଲ୍ଦି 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 ନାହିଁ କି ବେଗ ପତ୍ର ସେଟିଂ କରେ କାହାକୁ ନ କହିକି 3ଟା ରାତିରୁ ଉଠିବା ପଳେଇବା କୋଠିକି ଡାଇରେକ୍ଟ ଲୋକ ତ ତାମିଲନାଡୁ ଚେନ୍ନାଇ କେରଳରେ ଅଛନ୍ତି ଆମେ ଡାଇରେକ୍ଟ ତ୍ରିବନ୍ଦରମ ପଳେଇବା ତ୍ରିବନ୍ଦରମ ସେଣ୍ଟ୍ରାଲରେ କାମ କରିବା ଆମେ ପୁରା ହାଇ ଫାଇରେ କାମ କରିବା ବୁଲିକି କାମ କରେ କି କମ୍ପାନୀରେ କାମ କରେ ଯୋଉଠି କାମ କର ଭାଇରେ ନମସ୍କାର ତମକୁ ଗୋଟେ କଥା କହୁଛି ଶୁଣ ମୁଁ ଗାଁରେ ଥିଲି ଯେ ଗୋଟେ ଏଡ଼ିକି ମୋବାଇଲ ନାଇକି କିଣି ପାରୁନଥିଲି ଏବେ କେରଳ ଆଇକି ତିରୁବନନ୍ତପୁରମରେ ମୁଁ ଅଛି ଆଇକି ଏବେ ଦେଖୁଛ କେଡ଼େ ବଡ଼ ମୋବାଇଲ କିଣିଛି କେଡ଼େ ବଡ଼ ମୋବାଇଲ ଦେଖୁଛ କେଡ଼େ ବଡ଼ ବିଶ୍ୱାସ କରୁନ କେଡ଼େ ବଡ଼ ମୋବାଇଲ ଆଉ ଦେଖ ନିଜେ ବି ମୁଁ ଲକ୍ ଖୋଲୁଛି ଦେଖ ମୋ ମୋବାଇଲ ଆକା ଦେଖୁଛ କେଡ଼େ ବଡ଼ ମୋବାଇଲ ଦେଖ କେଡ଼େ ବଡ଼ ମୋବାଇଲ କିଣିଲି ବୋଇଲେ ଆଉ ଏ ନମ୍ବରଟା ନାହିଁ କି ତଳେ ଲିଙ୍କ ମୁଁ ଦେଇ ଦେଉଛି ଆପଣମାନେ କଣ୍ଟାକ୍ଟ କରିବ ନା ଶୁଣିପାରିଲ ନାହିଁ ଭଲରେ କହିଦେଉଛି 9692550602 ଏ ନମ୍ବରରେ କଲ୍ କରିବ ମୋତେ ଆସିବ ମୋ ପାଖରେ ପ୍ରାୟ କାମ ଅଛି ମାନେ ବାଲି ସିମେଣ୍ଟ କାମ ବି ଅଛି ଆଉ ବାଲି ସିମେଣ୍ଟ କାମ ଅଛି ଆଉ ଇଏ ଗୋଟେ ଭିଏଟ୍ ଗାର୍ଡେନ ବୋଲି ଗୋଟେ କାମ ଗୋଟେ ଅଛି ଜାକିସ୍ପାନ କମ୍ପାନୀ ବୋଲି ଗୋଟେ ସେଇଟା ବି କାମ ଅଛି ଆଉ ହୋଟେଲ ବି କାମ ଅଛି ଏଇଠି ମୁଁ ପ୍ରାୟ କାମ ମୁଁ ବୁଝିଛି ମାନେ ତମେ କଣ୍ଟାକ୍ଟ କର ଖାଲି ମୁଁ ତମକୁ ସାଙ୍ଗ ହିସାବରେ ମୁଁ ତମକୁ ଖାଲି କାମ ଯୋଗାଇ ଦେବି ଆଉ ଆରାମସରେ କାମ ଧାମ କରିକି ପଇସା ପୁରା ଦିଲଦାରରେ କରିକି ଆଉ ଥରେ ମାସେ 2 ମାସ ରହିକି ଓଡ଼ିଶା ଗୋଇଂ ଆଇ ଏମ୍ ଗୋଇଂ ଟେଲ୍ ମି ଯିବା ବିନ୍ଦାସରେ ରହିବା ଓକେ ଗୁଡ୍ ବାଏ ଲାଇକ୍ ସବସ୍କ୍ରାଇବ କରିବ ଟିକେ ହେଲା କାଟେ।